ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ସୁନ୍ଦର ନୂଆ ଭିଡ଼ିଓରେ। ଆଉ ଆପଣମାନେ ଦେଖିପାରୁଥିବେ, ଏତେ ସାରା ପରିବାର ନେଇ କ'ଣ ମୁଁ ଭିଡ଼ିଓ ନେଇକି ଆସିଲି। ଆଜି ଥିଲା ଖାସ୍ ଦିନ, ଯେଉଁଟାକି ସାତ ଘଡ଼ି। ତାର ତ ଅନେକ ନାଁ ଅଛି। କିଏ ଶାମ୍ବଦଶମୀ କୁହେ, ଅସୁର ବଡ଼ା କୁହେ, କିଏ ସୂର୍ଯ୍ୟ ବଡ଼ା କୁହନ୍ତି। ତ ଏଇଠି ମୁଁ ପରିବା କାଟିବାରେ ବସି ଯାଇଥିଲି, କାରଣ ମୋ ବୋଉ ଅସ୍ତବ୍ୟସ୍ତ କରିଦେଉଥିଲା, ତୁ କାଟିବୁ କି ନାହିଁ, ମୁଁ କାଟିଦେବି। ମୁଁ କହିଲି, ବୋଉ ରହ, ମୁଁ ପରିବା କାଟିଦେବି ଟ୍ୟୁସନ୍ ସାରିକି। ତ ଏଇଠି ମୁଁ ଟ୍ୟୁସନ୍ ସାରି ଆସି ବସିଗଲି ପରିବା କାଟିବାରେ। ଆଉ ମୁଁ ପରିବା କାଟିଲା ବେଳେ ପଚାରୁଥିଲି, କେଉଁ ସାଇଜ୍ରେ ପରିବା କାଟିଲେ ଘାଣ୍ଟଟା ଭଲ ଲାଗିବ। ବୋଉ ଏଇଠି କହିଦେଉଥିଲା। ଆଉ ତାପରେ ସରିଲା ପରେ ଏଇଠି ମୋ ବୋଉ କହିଲେ, ଯା ଜଲ୍ଦି ବାଇଗଣ ପତ୍ର ନେଇଆସିବ ଆଉ ଘର କାଟିଦେ ଜଲ୍ଦି ଝୋଟି ପାଣିରେ। ମୁଁ ଏଇଠି ତାର ଘର କାଟିଦେଲି, ବାଇଗଣ ପତ୍ର ବି ନେଇଆସିଲି। ସାଙ୍ଗମାନେ ମୋତେ କମେଣ୍ଟ କରି କହିବେ ଯେ ଆପଣଙ୍କର ବାଇଗଣ ପତ୍ରରେ ବଢ଼ାଯାଏ କି ନାହିଁ, ଆଉ ବାଇଗଣ ପତ୍ରରେ ଖାଇଲେ କେତେ ଟେଷ୍ଟ। ଆଉ ଆପଣମାନେ ଦେଖୁଥିବେ, ଏଇଠି ଆମର ଘାଣ୍ଟ ସବୁ ଥିଲା। ଆଉ ବାପୁନ ବି ଏଇଠି ଦେଖୁଥିଲା ମା କ'ଣ ବାଢ଼ୁଛନ୍ତି। ଆମ ଝିଅ ଆସିକି ଦେଖିଲା, ତେଣୁ ତାର ଦୌଡ଼ିଛି ଗୋଟେ ମିଠା ନେଇକି। ବୋଉ ତାର ଏଇଠି ପୂଜା କରିବାରେ ଲାଗିଛି, ସେ ତାର ପୂଜା କରୁଛି। ପୂଜା ସରିଲା ପରେ ବୋଉ ମୋ ଜୁଆର ହେଇ ପଡ଼ିଲୁ। ତ ଏଇ ଦିନରେ ଭଗବାନଙ୍କୁ ବେଶୀ ପୂଜା କରନ୍ତି ନିଜର ଛୁଆ ପିଲାଙ୍କ ପାଇଁ, ତାଙ୍କ ଦେହ ଭଲ ରହିବା ପାଇଁ। ତ ଏଇଠି ଦେଖିବେ, ବାଇଗଣ ପତ୍ର ସିନା ଛୋଟଟେ, କିନ୍ତୁ ତା ଭିତରେ ଏତେ ସାରା ଜିନିଷ। ଆଉ ମିଠା ଦେଖିଲେ ତ ଲୋଭ ଲାଗୁଛି। ମୁଁ ପ୍ରଥମେ କହିଲି, ବୋଉ ମୋତେ ଗୋଟେ ଦେଇଦେ ବାଇଗଣ ପତ୍ରରେ, ମୁଁ ଖାଇବି। ଆଉ ସେତେବେଳେ ଯେଉଁ ଖାଇଲି, କି ଟେଷ୍ଟ! ଆପଣମାନେ ଖାଇଛନ୍ତି କି ନାହିଁ କେବେ ବାଇଗଣ ପତ୍ରରେ, ମୋତେ କମେଣ୍ଟ କରି କହିବେ। ଆଉ ଏଇଠି ଆମେ ତିନି ଜଣ ବାଇଗଣ ପତ୍ର ଧରି ବସିଯାଇଛୁ। ଝିଅର ଥିଲା ଯେ ସେ ବଡ଼ ମିଠା ଖାଇବ, ସବୁଠାରୁ ବଡ଼ ମିଠା କାଲାଜାମ, ସେଇଟା ବି ଖାଇଲା। ଆଉ ଏଇଠି ଦେଖନ୍ତୁ, ହାତ ଚାଟିକି ପୁରା ଖାଉ।